ହସ୍ପିଟାଲରେ ସୁପରଷ୍ଟାର ରଜନୀକାନ୍ତ ଆଉ କରିବେନି ଫିଲ୍ମସ୍, କାନ୍ଦିଲେଣି ଫ୍ୟାନ୍ସ। ସାଉଥ୍ ସୁପରଷ୍ଟାର ରଜନୀକାନ୍ତ ଯାହାଙ୍କୁ ଫ୍ୟାନ୍ସ ଡାକନ୍ତି ଥାଲାଇବା, ବଲିଉଡ ବି ତାଙ୍କୁ ସଲାମ ଛୁଟେ। ତାଙ୍କର କୌଣସି ଫିଲ୍ମ ଷ୍ଟୋରି ପାଇଁ ନୁହଁ, ବରଂ ରଜନୀକାନ୍ତ ଅଛନ୍ତି ବୋଲି ସୁପର ଡୁପର ହିଟ୍ ହୋଇଯାଏ। କେବଳ ଏତିକି ନୁହଁ, ସିଲଭର ସ୍କ୍ରିନ୍ରେ ରଜନୀଙ୍କ ଆକ୍ଟିଂ ଓ ଆକ୍ଟିଭେସନ୍ ଦେଖିଲେ ହୁଏତ ଆଗରେ ଆପଣମାନେ ବି ବୁଝିଯିବେ ରଜନୀଙ୍କ ପାଇଁ ଏଜ୍ ହେଉଛି ଗୋଟିଏ ମାତ୍ର ନମ୍ବର। କିନ୍ତୁ ଭାବନା ଓ ବାସ୍ତବ ମଧ୍ୟରେ ଫରକ ଅନେକ, ଯେଉଁଥିପାଇଁ ଆଜି 73 ବର୍ଷୀୟ ରଜନୀକାନ୍ତ ମେଡିକାଲ ବେଡ୍ରେ। ହଠାତ୍ ରଜନୀକାନ୍ତ ଅସୁସ୍ଥ ଅନୁଭବ କରିବାରୁ ପରିବାର ଲୋକେ ତାଙ୍କୁ ତୁରନ୍ତ ଚେନ୍ନାଇ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଏବେ ବି ରଜନୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, କିନ୍ତୁ ଚିନ୍ତାର କିଛି କାରଣ ନାହିଁ। ପେଟରେ ଯନ୍ତ୍ରଣା ହେବାରୁ ତାଙ୍କୁ ମେଡିକାଲ ଆଣି ଯାଞ୍ଚ କରାଯିବାରେ ସେମିତି କିଛି ବିପଦ ନଥିବା ସ୍ପଷ୍ଟ ହୋଇଛି। ଇଏ ଅନ୍ୟ କେହି ନୁହନ୍ତି, ଖୋଦ୍ ରଜନୀଙ୍କ ପତ୍ନୀ ଲତା ରଜନୀକାନ୍ତ ମିଡିଆ ସାମ୍ନାକୁ ଆସି ଏ ସୂଚନା ଦେଇଛନ୍ତି। ଏଥିସହ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି, ଖୁବ୍ ଶୀଘ୍ର ରଜନୀକାନ୍ତ ସୁସ୍ଥ ହୋଇ ଘରକୁ ଫେରିବେ। ସେପଟେ କିନ୍ତୁ ସୋସିଆଲ ମିଡିଆରେ ଏ ଖବର ପ୍ରସାରଣ ପରେ ପ୍ରଶଂସକଙ୍କ ମନ ଚିନ୍ତାରେ ଏକଦମ ଭାରି ହୋଇଯାଇଛି, କାରଣ ଗଲା କିଛି ବର୍ଷ ଭିତରେ ରଜନୀକାନ୍ତ ଅନେକ ଥର ଅସୁସ୍ଥ ହୋଇଛନ୍ତି। 2016 ଆମେରିକାର କିଡ୍ନୀ ପ୍ରତିରୋପଣ ହେବା ପରଠାରୁ ଲଗାତାର ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଆସିବାରେ ଲାଗିଛି, ଯେଉଁ କାରଣରୁ ସେ ଅନେକ ଥର ହସ୍ପିଟାଲରେ ଭର୍ତ୍ତି ହେବାର ନଜର ବି ରହିଛି। କିନ୍ତୁ ଏ ଖବର ସାମ୍ନାକୁ ଆସିବା ପରେ ପ୍ରଶଂସକମାନେ ରଜନୀକାନ୍ତଙ୍କ ଆଶୁ ଆରୋଗ୍ୟ କାମନା କରି ଭାବବିହ୍ୱଳ ପୋଷ୍ଟମାନ କରୁଛନ୍ତି। ବାରମ୍ବାର ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହେବାରୁ ଏକଦା ରାଜନୀତିରୁ ସନ୍ନ୍ୟାସ ନେଇଥିଲେ ରଜନୀକାନ୍ତ, କିନ୍ତୁ ଏବେ ବୟସ ତାଙ୍କ ଆଗରେ ପାଚେରୀ ହୋଇ ଛିଡ଼ା ହେଲାଣି। 70 ବର୍ଷ ବୟସରେ ମଧ୍ୟ ସେ ଏକାଧିକ ଫିଲ୍ମରେ ଲିଡ୍ ରୋଲ୍ରେ ନଜର ଆସିଛନ୍ତି। ଏପରିକି ଫିଲ୍ମ ନିର୍ମାତା ଓ ନିର୍ଦ୍ଦେଶକ ଆଜି ବି ରଜନୀଙ୍କୁ ହିରୋ ଭୂମିକାରେ ଦର୍ଶକଙ୍କୁ ବଡ଼ ପରଦାରେ ଦେଖାଇ ଆସିଛନ୍ତି। ଫ୍ୟାନ୍ସ ମଧ୍ୟ ରଜନୀଙ୍କୁ ହିରୋ ଭୂମିକାରେ ଗ୍ରହଣ କରିଆସୁଛନ୍ତି। ମାତ୍ର ବୟସର ଅପରାହ୍ନରେ ପାଦ ଥାପି ସାରିଥିବା ରଜନୀଙ୍କ ଫିଲ୍ମ କ୍ୟାରିୟରକୁ ନେଇ ଏବେ ସନ୍ଦେହ ଉପୁଜିଲାଣି। ହୁଏତ ସେ ଆଉ ଫିଲ୍ମରେ ନଜର ଆସି ନପାରନ୍ତି, ତଥାପି ତାଙ୍କ ହାତରେ ଅନେକ ପ୍ରୋଜେକ୍ଟ ରହିଛି। ଥାଲାଇବା ଏ ଟାଇଟେଲ ରଜନୀଙ୍କ ପାଇଁ ଗୋଟେ ବିଶାଳ ମାଇଲ ଖୁଣ୍ଟ। ସମାଜ ଓ ଫିଲ୍ମ ଦୁନିଆକୁ ତାଙ୍କର ବଡ଼ ଅବଦାନ ପାଇଁ 2000 ପଦ୍ମଭୂଷଣ ଓ 2016 ପଦ୍ମବିଭୂଷଣ ଭଳି ସମ୍ମାନରେ ସମ୍ମାନିତ କରାଯାଇଛି। ଭାରତୀୟ ସିନେମାରେ ଉତ୍କୃଷ୍ଟ ପାଇଁ ତାଙ୍କୁ ସେବେଲିୟର ଶିବାଜୀ ଗଣେଶ ପୁରସ୍କାର ବି ମିଳିଛି। ଏହାଛଡ଼ା 2014 ଶତାବ୍ଦୀ ସମ୍ମାନ, 2019 ଅନ୍ତରାଷ୍ଟ୍ରୀୟ ଫିଲ୍ମ ମହୋତ୍ସବରେ ତାଙ୍କୁ ଗ୍ଲୋବାଲ ଜୁବ୍ଲି ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଛି। ଏମ୍ଜି ରାମଚନ୍ଦ୍ରଙ୍କ ପରେ ତାମିଲ ସିନେମା ଇତିହାସରେ ରଜନୀକାନ୍ତ ହେଉଛନ୍ତି ଦ୍ୱିତୀୟ ବ୍ୟକ୍ତି ଯିଏ ସବୁଠୁ ଅଧିକ ଆୟ କରୁଥିବା ଅଭିନେତା ଭିତରୁ ଜଣେ। ସବୁଠାରୁ ବଡ଼ କଥା ହେଲା ରଜନୀକାନ୍ତ ବି ଦାଦା ସାହେବ ଫାଲ୍କେ ଆୱାର୍ଡ ପାଇସାରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।